ଏ ଦିଟି ଏ ଦିଟି ଏ ଦିଟା ରଖିଛ ଏ କାନରେ କ'ଣ ଦିଆହେଇଛି ସେରା ଆମ ଜୁଆଇଁ ନେଇଥିଲେ ଯେ ତାଙ୍କର ଗୋଟେ କ'ଣ ଲୋନ୍ କରିଦେଇଥିଲେ ବୋଧେ ନା କ'ଣ ଆଉ ଓହୋ ସେଥିଲାଗି କାନରେ ଫୋଡ଼ି ଦେଇଛନ୍ତି ଓହୋ ମୁଁ ଖାଲି କାନରେ କ'ଣ ବି ଦିଆହେଉଛି ଏଇଟା ଏବେ ଜନ୍ମ କରିବ ସିଏ ବି ଜନ୍ମ କରିବ ଏରା ରଖିବାର କଥା ନାହିଁ ଯେ ଭାଇ ହଇରାଣ ହେଇଯାଉଛନ୍ତି ତମେ କ'ଣ ଯାଇପାରିବନି କୁଆଡ଼େ ମୁଁ ଏ ଫିଜିଓଥେରାପି କରିବାକୁ ଯାଉଥିଲି ଯେ ଏଇଟା ଭାଇ ପାଟି କଲେ ଯାଉ